ଜହ୍ଲାଦ ଜହ୍ଲାଦ ଗୋଟେ ଭିନ୍ନ କାହାଣୀ, ପ୍ରତିଶୋଧମୂଳକ କଥା ଅଛି ତା ଦେହରେ। ବଢ଼ିଆ କାହାଣୀଟିଏ, ମେକିଂ ଭାରି ବଢ଼ିଆ ହେଇଛି। ପ୍ରଡ୍ୟୁସରଙ୍କର ପରିଶ୍ରମ ବି ତା ଦେହରେ ମାନେ ରିଫ୍ଲେକ୍ଟ କରୁଛି। ଭଲ ଭଲ କାହାଣୀ, ଲୋକ ଦେଖିଲେ ଜାଣିବେ। ନାଇଁ ନାଇଁ ନା, ମୌଳିକ କାହାଣୀ, କପି ପେଷ୍ଟ କାହିଁ ହେବ? କପି ପେଷ୍ଟ କିଏ କରିପାରିଥାଏ, କିନ୍ତୁ ଅଶୋକ ନାୟକଙ୍କର ଏଇ ଯେଉଁ ସିନେମାଟି ଜହ୍ଲାଦ ସମ୍ପୂର୍ଣ୍ଣ ମୌଳିକ କାହାଣୀ। କପି ପେଷ୍ଟ କୌଣସି ମାନେ ଚିହ୍ନବର୍ଣ୍ଣ ହିଁ ମିଳିବନି। ହଁ ନିଶ୍ଚୟ, ଦେଖିଲେ ବୁଝିପାରିବେ, ଜାଣିବେ। ଦର୍ଶକ ଦେଖିଲା ପରେ ଜାଣିବେ। କଷ୍ଟ ସେଇଟା ତ କୌଣସି ଡେଫିନେସନ୍ ନାହିଁ। କଷ୍ଟର କୌଣସି ତାକୁ ଗଣନା କରାଯାଇପାରିବନି କି ଏତିକି କଷ୍ଟ କରିଛି ମୁଁ ଏଇ ସିନେମାଟା ହେଉଛି କ'ଣ କରୁଛି, ଲଟେରୀ ଖେଳିବା କଥା। କଷ୍ଟ ଜଣାପଡ଼ିବନି, କେହି କହିପାରିବେନି ଏତିକି ପରିଶ୍ରମ କରିଛି। ପରିଶ୍ରମ ତ ଅନେକ ପରିଶ୍ରମ। ଲୋକେସନ୍ ତ ଅନୁଗୁଳ ସାଇଡ଼୍ରେ ହେଇଥିଲା, ଢେଙ୍କାନାଳ କିଛି ଜାଗା ହେଇଛି, ତାପରେ ପିପିଲି ଅଞ୍ଚଳରେ କିଛି ହେଇଛି, ଭୁବନେଶ୍ୱର ବି ଅଛି। ମୁଁ ଗୋଟେ ଛୋଟିଆ ମାନେ ଗେଷ୍ଟ ଆପିୟରାନ୍ସ ହିସାବରେ ଆସିଥିଲି, ଭଲ ଲାଗିଛି। ମୋ ଚରିତ୍ରଟି ମୋତେ ଭଲ ଲାଗିଛି। ଏଇ ଫିଲ୍ମର ପ୍ରଥମ। ମୁଁ ଆସୋସିଏଟ୍ ଡାଇରେକ୍ଟର ହିସାବରେ କାମ କରେ, ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ବି ମାନେ ସିରିଏଲ୍ ଫିଲ୍ମରେ କରୁଥିଲି, କିନ୍ତୁ ଏଇଥିରେ ମୁଁ ପ୍ରଥମ କରୁଛି ଆକ୍ଟିଂ। ଅନୁଭୂତି କ'ଣ? କଳା ତ କଳା, ଆଉ ଅନୁଭୂତି କ'ଣ ତା ଦେହରେ ଅଛି? ନିର୍ଦ୍ଦେଶନା ଗୋଟେ ଅଲଗା ପାଠ, ନିଜେ ଆକ୍ଟିଂ କରିବି ଗୋଟେ ଅଲଗା ପାଠ। ବାସ୍ ମୋ ଅନୁଭୂତି ସେମିତି। ଛୋଟିଆ ରୋଲ୍, ମୁଁ ଗେଷ୍ଟ ଆପିୟରାନ୍ସରେ ଆସିଛି। ସେମିତି ମୋ କ୍ୟାରେକ୍ଟର ବାଦରେ କହିବି କ'ଣ? ଗାଁର ଗୋଟେ ହସି ମଜା କରୁଥିବା ଲୋକଟେ ଆଉ। ଡାଇଲଗ୍, ହଁ, ଏ କୁଆଡ଼େ ଯାଉଛୁ? ଯାଉଥା ଏ ତୁ ଶୁଣୁ, ଭୁବନେଶ୍ୱର ଆଇଲା ବେଳକୁ ମୋ ପାଇଁ ଗୋଟେ ଆଣିଥିବୁ, ଏ ଗେଡ଼ିଟିଏ ଗେଡ଼ିଟିଏ ଆଣିଥିବୁ। ହଁ, ଆହୁରି ଅଲଗା ଡାଇଲଗ୍ ଅଛି ବହୁତ, କିନ୍ତୁ ମଜାକର ଡାଇଲଗ୍ ଏଇଟା।